ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ସହ ମକାର ରେସିପି ସେୟାର କରିବାକୁ ଯାଉଛି। ପ୍ଲିଜ୍ ଭିଡ଼ିଓଟିକି ଲାଷ୍ଟ ଯାଏଁ ଦେଖିବେ ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଲାଇକ୍ କରିବେ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ତିନୋଟି ମକାକୁ ଏମିତି ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ଏବେ ଆମେ ଆକୁ ବଏଲ୍ କରିବାକୁ ଗୋଟିଏ ପ୍ରେସର୍ କୁକର୍ ନେବା ଏବଂ ସେଥିରେ ପାଣି ଆଡ଼୍ କରିବା। ତା ସହିତ ଆମେ ମକାକୁ ବି ଏଡ଼୍ କରିଦେବା। ବର୍ତ୍ତମାନ ଆମେ ସେଥିରେ ଏବେ ଅଳ୍ପ ଲୁଣ ପକାଇଦେବା। ମୁଁ ଏଠି 1.5 ସ୍ପୁନ୍ ଲୁଣ ନେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ବର୍ତ୍ତମାନ ଆମେ ଆର ଢକ୍କଣ ଦେଇକି ୟାକୁ 10 ମିନିଟ୍ସ ପର୍ଯ୍ୟନ୍ତ ବଏଲ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ଅନ୍ୟପଟେ କଡ଼େଇରେ ଅଳ୍ପ ପାଣି ନେଇଛି। ତା ସହିତ ଏମିତି ଛୋଟ ଛୋଟ ଆଳୁ କାଟିକି ରଖିଥିଲି, ତାକୁ ଆମେ ଏବେ ବଏଲ୍ କରିବା ଏବଂ ସେଥିରେ ବି ଆମେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଆଡ଼୍ କରିବା। ମୁଁ ଏଠି ସେମ୍ 1.5 ସ୍ପୁନ୍ ଲୁଣ ନେଇଛି। ବର୍ତ୍ତମାନ ଆମେ ଏବେ ତରକାରୀ ପାଇଁ ମସଲା ତିଆରି କରିବା। ସେଥିରେ ମୁଁ ସୋରିଷ, ଜିରା, ଅଦା, ରସୁଣ, ପିଆଜ ଏବଂ କଞ୍ଚା ଲଙ୍କା ଦୁଇଟି ନେଇଛି। ଦେଖନ୍ତୁ, ଆମର ମସଲା ଏବେ ଭଲ ଭାବେ ରେଡ଼ି ହେଇଯାଇଛି। ୟା ଭିତରେ ଆମର ଆଳୁ ବି ସିଝି ଯାଇଛି। ଆଳୁକୁ ଆମେ ଗୋଟିଏ ପ୍ଲେଟ୍କୁ ବାହାର କରି ନେବା। ଆମର ଏଠି ମକା ବି ସିଝି ଯାଇଛି ଭଲ ଭାବରେ। ତାକୁ ବି ଗୋଟେ ଅନ୍ୟ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ମକା ଆମର ପୁରା ଭଲସେ ସିଝି ଯାଇଛି। ବର୍ତ୍ତମାନ ଆମେ ଗୋଟେ କଢ଼େଇରେ ଅଏଲ୍ ନେବା। ମୁଁ ଏଠି 3ରୁ 4 ଚାମଚ ଅଏଲ୍ ନେଇଛି। ଅଏଲ୍କୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ତାପରେ ଆମେ ସେଥିରେ ଫୁଟଣ ପାଇଁ ସୋରିଷ ଆଡ଼୍ କରିବା ଏବଂ ସୋରିଷ ଫୁଟିଗଲା ପରେ ଗୋଟେ ଚୁଟକି ଜିରା ଆଡ଼୍ କରିଦେବା। ଜିରା ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଠି ଗୋଟିଏ ପିଆଜକୁ କାଟି ରଖିଥିଲି, ତାକୁ ଆଡ଼୍ କରିବା। ପିଆଜକୁ ଆମେ ଟିକେ ଭଲ ଭାବେ ଭାଜି ନେବା। ପିଆଜ ଅଳ୍ପ ଭାଜି ହୋଇଗଲା ପରେ ଆମେ ବଟା ହୋଇଥିବା ମସଲାକୁ ଆଡ଼୍ କରିବା ଏବଂ ତାକୁ ଭଲସେ ମିକ୍ସ କରିଦେବା। ତାପରେ ଆମେ ମସଲାରେ ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର। ଯେହେତୁ ମୁଁ ଦୁଇଟି ଲଙ୍କା ବାଟିଥିଲି ମସଲାରେ, ତେଣୁ ମୁଁ ଏଠି ଲଙ୍କା ପାଉଡ଼ର ସ୍କିପ୍ କରିଦେଇଛି ଏବଂ 1ରୁ 1.5 ଚାମଚ କିମ୍ବା 2 ଚାମଚ ଜିରା ଧନିଆ ପାଉଡ଼ର ଆମେ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଆମର ସବୁ ମସଲା ଆଡ଼୍ ହେଇଗଲା। ଏବେ ଆମେ ମସଲାକୁ ଭଲ ଭାବେ ମିକ୍ସ କରିଦେବା ଏବଂ ମସଲାକୁ ଟିକେ କଷି ହେବାକୁ ଛାଡ଼ିଦେବା, କାରଣ ମସଲା ଟିକେ କଷି ହେଲେ ହିଁ ତରକାରୀର ଭଲ ଟେଷ୍ଟ ବାହାରିବ। ଦେଖନ୍ତୁ, ଏଠି ଆମର ମସଲା ଭଲ ଭାବେ କଷି ହେଇଗଲାଣି। ବର୍ତ୍ତମାନ ସେଥିରେ ଆମେ ଟମାଟୋ ଆଡ଼୍ କରିବା। ମୁଁ ଏଠି ଦୁଇଟି ଟମାଟୋ କାଟିକି ନେଇଛି। ଆପଣ ଟମାଟୋ କମ୍ ୟା ଅଧିକ ବି ନେଇପାରିବେ। ଟମାଟୋକୁ ଆମେ ଏଠି ମସଲା ସହିତ ଭଲସେ ମିକ୍ସ କରିଦେବା। ଯେହେତୁ ଆମେ ପୂର୍ବରୁ ମକା ଏବଂ ଆଳୁ ସିଝାରେ ଲୁଣ ପକାଇଥିଲେ, ତେଣୁ ଏଥିରେ ମୁଁ ଅଳ୍ପ ଲୁଣ ନେଉଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ପକାଇବେ। ଦେନ୍ ଟମାଟୋକୁ ଭଲସେ ମିକ୍ସ କରି ଢାଙ୍କୁଣୀରେ ଆମେ ଆକୁ ଘୋଡ଼େଇ ଦେବା। ତାହେଲେ ଯାଇକି ଟମାଟୋଟି ଭଲସେ ଆଉ ଶୀଘ୍ର ଆମର ସିଝିଯିବ। ବର୍ତ୍ତମାନ ଆମେ ଢାଙ୍କୁଣୀ ଖୋଲି ଦେଖିବା ଟମାଟୋ କେତେ ଦୂର ସିଝିଲାଣି। ଦେଖନ୍ତୁ, ଆମର ଟମାଟୋ ଏଠି ଅଲମୋଷ୍ଟ ସିଝି ଆସିଲାଣି। ବର୍ତ୍ତମାନ ଦେଖନ୍ତୁ, ମସଲା ସହ ଟମାଟୋ ସିଝିକି ପୁରା ମିକ୍ସ ହେଇଯାଇଛି। ଏବେ ଆମର ମସଲା ପୁରାପୁରି ରେଡ଼ି ହେଇଗଲାଣି। ସେଥିରେ ଆମେ ରଖିଥିବା ସିଝା ଆଳୁକୁ ଏଡ଼୍ କରିଦେବା ଏବଂ ତା ସହିତ ମକାକୁ ବି ଏଡ଼୍ କରିଦେବା। ଦେନ୍ ୟାକୁ ଆମେ ଭଲସେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ଏଥିରେ ପାଣି ଏଡ଼୍ କରିବା। ଏଠି ମୁଁ ଗରମ ପାଣି ନେଇଛି, କାରଣ କୌଣସି ବି ରେସିପିରେ ଯଦି ମଝିରେ ପାଣି ଏଡ଼୍ କରିବାକୁ ହୁଏ, ତେବେ ଗରମ ପାଣି ୟୁଜ୍ କଲେ ତା'ର ଟେଷ୍ଟ ଭଲ ଆସେ। ଏଠି ଆପଣଙ୍କୁ ଯେତିକି ଜୁସ୍ ଦରକାର, ସେ ଅନୁସାରେ ଆପଣ ପାଣି ଦେବେ। ବର୍ତ୍ତମାନ ଆକୁ ଭଲସେ ମିକ୍ସ କରି ଢାଙ୍କୁଣୀରେ ଘୋଡ଼େଇ କିଛି ସମୟ ଆମେ ଆକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ମକା ତରକାରୀ ଫୁଟି ଆସିଲାଣି ଏବଂ ତରକାରୀର ତେଲ ବି ଉପରକୁ ଆସିଲାଣି ହେରି। ଅଲମୋଷ୍ଟ ଆମର ତରକାରୀ ଏବେ ପୁରା ରେଡ଼ି ହେଇଗଲାଣି। ଲାଷ୍ଟରେ ଆମେ 2 ଛୋଟ ଚାମଚ ଗରମ ମସଲା ଆଡ଼୍ କରିଦେବା। ଏଥିରେ ଆମର ତରକାରୀର ଯେଉଁ ନର୍ମାଲ୍ ସ୍ମେଲ୍ଠୁ ଆପଣ ତ ଜାଣିଥିବେ ଗରମ ମସଲାର ପାୱାର ଆମର, କେତେ ବଢ଼ିଆ ସ୍ମେଲ୍ ଆସେ ଏବଂ ଟେଷ୍ଟ ବି ବହୁତ ଭଲ ଲାଗିବ। ଦେନ୍ ଭଲସେ ଆମେ ଆକୁ ମିକ୍ସ କରିଦେବା। ବର୍ତ୍ତମାନ ଆମର ମକା ତରକାରୀ ସର୍ଭ କରିବାକୁ ପୁରା ରେଡ଼ି ହେଇଯାଇଛି। ଆପଣ ଏବେ ତରକାରୀକୁ ପରିବାରର ସମସ୍ତଙ୍କୁ ସର୍ଭ କରିପାରିବେ ଏବଂ ପରିବାରର ସମସ୍ତଙ୍କଠୁ ସ୍ନେହ ଓ ଭଲ ପାଇବା ସାଉଁଟି ପାରିବେ। Thank you so much for watching my video. ସମସ୍ତଙ୍କୁ ଜୟ ଜଗନ୍ନାଥ। ପୁଣି ଆସିବେ ନେକ୍ସଟ ରେସିପିକୁ ନେଇ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।